ଆଜି ବନେଇବା ରୋଜନା ବଢି ତରକାରୀ। ରୋଜନା ବଢି ତରକାରୀ ବନେଇବା ପାଇଁ କଣ କଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ଦେଖିବା, ଚଲୋ। ତ ପ୍ରଥମେ ରୋଜନା ବଢି ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ରୋଜନା ବଢି ନବା। ରୋଜନା ବଢି ମୁଁ ଏଇଠି 250 ଗ୍ରାମ ନେଇଛି। ଆପଣ ଆପଣଙ୍କ ଚଏସରେ କମ କି ଅଧିକ ନେଇପାରିବେ। ଦେନ୍ ମୁଁ 2ଟା ମିଡିୟମ ସାଇଜର ଆଳୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଯାହାକି ମୁଁ ସିଝେଇନି, ତ ଏତିକ ପତଳା ପତଳା କରିକି କାଟିଛି। ଆପଣ ଯଦି ସିଝେଇକି ନେଇପାରିବେ ତ ବଡ ବଡ କରିକି କାଟିକି ନେବେ। ଗୋଟେ ବଡ ସାଇଜର ଟମାଟୋକୁ ଏମିତି କାଟି ଦେଇଛି। 2ଟା ପିଆଜ କାଟିକି ନେଇଯାଇଛି, କିଛି କଞ୍ଚା ଲଙ୍କା, ଗୋଟେ ମିଡିୟମ ସାଇଜର ଅଦା ଆଉ 2ଟା ରସୁଣକୁ ଛେଚିକି ଆଣିଛି ହେରି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡର ବି କରିପାରିବେ। ମସଲାରେ ମୁଁ ଏଇଠି ନେଇଯାଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ଏଇଟା ହଉଛି କାଶ୍ମୀର ଲାଲ ମିର୍ଚି। ଏହି ସବୁ ସାମଗ୍ରୀ ମୁଁ ନେଇଯାଇଛି ଯାଇକି ରୋଜନା ବଢି ତରକାରୀ ବନେଇବା ପାଇଁ। ଆସନ୍ତୁ ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେବେ, ହାତୀ ବଢିଆ କଡେଇଟି ଗୋଟେ ବସେଇଦେବେ। ହାତୀ ବଢିଆ କଡେଇରେ ଯୋଉ ପାଣି ଯାକ ଲାଗିଥିବ ସେଇଟା ଶୁଖିଲା ପର୍ଯ୍ୟନ୍ତ ଗ୍ୟାସରେ ବସେଇକି ହିଁ ରଖିବେ। ହାତୀ ଭଳିଆ କଡେଇରେ ପାଣି ସବୁ ଶୁଖିଗଲା ପରେ ଏତେ ବଡ ଢାଳଟି ଆଣିକି ଏଇଥିରେ ଯୋଉ ପାଣି ନେଇକି ଆସିଥିବେ କଡେଇରେ ଦେବେ। ଦେଖନ୍ତୁ ଏଇ ପାଣିଟା ଫୁଟିଲା ପର୍ଯ୍ୟନ୍ତ ଗ୍ୟାସ୍ ଉପରକେ ବସେଇକି ରଖିବେ। ଦେଖନ୍ତୁ ପାଣିଟା ଫୁଟିବାକୁ ଆସିଲାଣି। ଏଇ ସମୟରେ ଗ୍ୟାସଟାକୁ ବନ୍ଦ କରିଦେବେ। କପଡା ଧରିକି ହାତୀ କରେଇକୁ ଧରିବେ, ନହେଲେ ତ ଜାଣିପାରୁଥିବେ। ଏଇଥିରେ ଗରମ ପାଣି ନେଇଛି। ଏ ଯୋଉ ରୋଜନା ବଡିକୁ ଏଇ ଗରମ ପାଣିରେ ଦେଇଦବା। ରୋଜନା ବଡିଟା ଯାହାକି ହାର୍ଡ ଟା, ସିଏ ଯୋଉ ପର୍ଯ୍ୟନ୍ତ ସଫ୍ଟନେସ୍ ହେଇନି ତାକୁ ଗରମ ପାଣିରେ ଡିପ୍ କରିକି ରଖିବା। ଇଏ ଏଇଠି ରହିଥାଉ। ଚାଲନ୍ତୁ ନେକ୍ସଟ ପ୍ରୋସେସ କରିବା। ହାତୀ କରେଇକୁ ନେଇକି ବସେଇଦବ। କରେଇ ଗରମ ହେଲା ପରେ ତେଲ ଦେଇଦବା। ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ସୋରିଷ, କାଟି ରଖିଥିବା ପିଆଜକୁ ଦେଇଦବା। ପିଆଜଟା ଖଇରିଆ କଲର ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ସମସ୍ତେ କହୁଛନ୍ତି ଗୋଲ୍ଡେନ ବ୍ରାଉନ କଲର, ଇଂଲିଶ କାହାକୁ ଜଣା, ମତେ ଓଡିଆ ଜଣା, ମୁଁ ଓଡିଆରେ କହୁଛି ଖଇରିଆ କଲର। ତୁମକୁ ଦେଖିଲା ପରେ ଲାଗିଲା ଏମିତି ଆଗରୁ କୋଉଠି ଦେଖା ହୋଇଥିଲା ଯେମିତି। ଜାଣିଛନ୍ତି ନା ସାଙ୍ଗମାନେ, ରୋଷେଇ କରିଲା ବେଳେ ଗୀତ ଗାଇ ଗାଇ ଯଦି ରୋଷେଇ କରିବା ନା, ରୋଷେଇଟା ଆଉ ଟିକେ ମଜା ଲାଗିବ। ଆଉ ସେଇ ମଜା ନା କୋଉଠି ମିଳିବନି। ସତ କହିଲି ନା କହିବେ? ଦେଖନ୍ତୁ ମୋ ସ୍ଵାମୀ କହିଲେ ଯେ ଏବେ ପିଆଜ ହେଇ ଆସିଲାଣି, ଛେଚି ରଖିଥିବା ଅଦା ରସୁଣକୁ ଏଇଥିରେ ପକେଇଦବା। ପକେଇକି ଏମିତି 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 କରିକି ଘାଣ୍ଟି ପକେଇବା। ଅଳ୍ପ କିଛି ପାଣି ନେଇକି ତାକୁ ଗୋଳେଇକି ଏମିତି କରିବା ଦ୍ଵାରା କଣ ହବ ନା ମସଲା ଟା ଆମର ଜଲଦି ପୋଡିବନି। ଟିକେ ସମୟ କଷିବେ, ଭାଜିବେ। ଆସିଲାଣି ଏଇ ଷ୍ଟେଜରେ ଆମେ ଯୋଉ କାଟିକି ରଖିଥିବା ଟମାଟୋକୁ ଦେଇଦବା। ଦେଇକି ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। କଣ କରିବି ସାଙ୍ଗମାନେ କୁହନ୍ତୁ, ମତେ ତ ଜଣା ନାହିଁ। ସ୍ୱାମୀ ଟିକେ ଟିକେ କହୁଛନ୍ତି ସ୍ୱାଦ ଅନୁସାରେ ଲୁଣ କୁହ, ହେଲେ କହୁଛି। ଆମେ ଓଡିଆ, ଆମ ଭାଷା ବଢିଆ। ଆମେ ବଢିଆ ନାହିଁ, ଆମେ ଓଡିଆ, ଆମ ଭାଷା ବଢିଆ। ଶୁଦ୍ଧ ଓଡିଆରେ କହିବ ନା, ଆଉ ଏ ଏମିତି କର ସେମିତି କର, କାହାକୁ ଜଣା? ଜୀବନ ତ କେବେ କରିନଥିବେ, ଫାର୍ଷ୍ଟ ଟାଇମ କରିବ, ଏତେ ସଂସ୍କୃତ ୱାର୍ଡ କିଏ ଲଗେଇବ? ଦେଖନ୍ତୁ, ମସଲା ଆମର ପୁରା ରେଡି ହେଇସାରିଛି। କାଟିକି ରଖିଥିବା ଆଳୁକୁ ଦେଇଦେବା। ଗ୍ୟାସକୁ ଲୋ କରିକି ତାକୁ 5 ମିନିଟ ପର୍ଯ୍ୟନ୍ତ ଟିକେ ଘୋଡେଇକି ରଖିଦବା। ଦେଖନ୍ତୁ, ଏମିତି ଟିକେ ମାରିକି ଦେଖିବା, ଆଳୁ ଆମର ସିଝି ଯାଇଛି, ଆମର ବଢି ବି ହେଇସାରିଛି। ଦେଖନ୍ତୁ, ବାସ୍, ଏଇ ହଉଛି ଆମର ଠିକ ସଫ୍ଟ ହେଇଯାଇଛି। ଦେଖନ୍ତୁ, ବାସ୍, ମସଲା ସହିତ ବଢିକୁ ଭଲସେ ମିଶେଇ ଦେବେ। ମସଲା ଯେମିତି ବଢି ସହିତ ଲାଗିବ, ତାକୁ ଟିକେ ଅଳ୍ପ ସମୟ ଛାଡିଦବା। କଞ୍ଚା ଲଙ୍କା ଦିଟା ଏମିତି ମଝିରୁ କଟ କରିକି, ଏମିତି କଟ କରିକି ଦେଇଦବା। କସୁରୀ ମେଥି ହାତରେ ଏମିତି କ୍ରସ୍ କରିଦେବେ, ପକେଇଦେବେ। କସ୍ତୁରୀ ମେଥିର ଗୋଟେ ଷ୍ଟୋରି ଅଛି। ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ମୁଁ ଗୋଟେ ଦୋକାନକୁ ଯାଇଥିଲି। ଦୋକାନକୁ ଯାଇକି ମୁଁ ଜାଣିନଥିଲି ଯେ କସୁରୀ ମେଥିକୁ କସୁରୀ ମେଥି କୁହାହଉଛି ବୋଲି। ମୁଁ କସ୍ତୁରୀ ମେଥିକୁ ଦୋକାନ ବାଲାକୁ କହିଲି ଯେ, ଆଉ ଅଙ୍କଲ, ଗୋଟେ କସ୍ତୁରୀ ମେଥି ଦେଲେ। ଦୋକାନ ବାଲା କହିଲା ଯେ, ଝିଅ, କସ୍ତୁରୀ ମେଥି କଣ? କସ୍ତୁରୀ ବୋଲି ତ କିଛି ନାହିଁ। ହେଲେ ମୁଁ, ସମସ୍ତେ କହୁଛନ୍ତି ସେଟା କସ୍ତୁରୀ ମେଥି, କସ୍ତୁରୀ। ନା ଝିଅ, ସେଇଟା କସ୍ତୁରୀ ମେଥି ନୁହଁ, ସେଇଟା କସୁରୀ ମେଥି, କସୁରୀ। କିଏ ଜାଣିଛି ସେଇଟା କସ୍ତୁରୀ ମେଥି କି କସୁରୀ ମେଥି? ଏବେ ପର୍ଯ୍ୟନ୍ତ ବି ମୁଁ ସେଇଟାକୁ କସ୍ତୁରୀ ମେଥି ହିଁ କହୁଛି। କାହାକୁ ଜଣା? ହେଇଗଲା ଆମ ରଜନା ବଡି ଆଳୁ ତରକାରୀ।